ଦର୍ଶକ ବନ୍ଧୁ, ଏ ହେଉଛି ମା ବିଲଶାରଳାଙ୍କ ମନ୍ଦିର। ମା ବିଲଶାରଳା ହେଉଛନ୍ତି ମା ଶାରଳା ଠାକୁରାଣୀଙ୍କର ବଡ଼ ଭଉଣୀ, ଯାହାଙ୍କର ଆଶୀର୍ବାଦରେ ଆଦିକବି ଶାରଳା ଦାସ ତାଙ୍କ ଗ୍ରନ୍ଥ ଗୁଡ଼ିକୁ ସମ୍ପୂର୍ଣ୍ଣ କରିପାରିଥିଲେ। ଗ୍ରନ୍ଥ ଲେଖି ସାରିଲା ପରେ ଶାରଳା ଦାସ ଜାଣିପାରିନଥିଲେ କାହା ପରେ କାହାକୁ ସଜାଇ ରଖିବେ। ତ ମାଆଙ୍କ ସ୍ୱପ୍ନାଦେଶରେ ଆସନ୍ତି ଶାରଳା ଦାସ ତାଙ୍କ ଗ୍ରନ୍ଥ ଗୁଡ଼ିକ ସହିତ ଏହି ସ୍ଥାନକୁ ଏବଂ ପ୍ରାର୍ଥନା କରନ୍ତି ମା ବିଲଶାରଳାଙ୍କୁ। ମା ବିଲଶାରଳାଙ୍କ ନିର୍ଦ୍ଦେଶରେ ସେ ପାଖରେ ବହୁଥିବା ବୃଦ୍ଧ ନଦୀ କୂଳକୁ ଯାଆନ୍ତି ଏବଂ ତା'ର ଧୀର ସ୍ରୋତରେ ତାଙ୍କ ଗ୍ରନ୍ଥ ଗୁଡ଼ିକୁ ଭସାଇ ଦିଅନ୍ତି। ଯେଉଁଗୁଡ଼ିକ ଓଲଟା ସ୍ରୋତରେ ଆସେ, ତାକୁ ଗୋଟିଏ ପରେ ଗୋଟିଏ ଖଞ୍ଜି ପୂର୍ଣ୍ଣ କରନ୍ତି ତାଙ୍କର ଗ୍ରନ୍ଥ ଗୁଡ଼ିକୁ। ତ ଓଡ଼ିଶା ମାଟିର ଆଦିକବି ବୋଲି ଆଦିକବି ନାମ ନେଲ, ଝଙ୍କଡ଼ ମାଟିକୁ ଓଡ଼ିଶା ରାଜ୍ୟରେ ପରିଚିତ କରିଦେଲ। ତୁମର ଲିଖିତ ମହାକାବ୍ୟ ଓଡ଼ିଶା ମାଟିର ଗର୍ବ, ବର୍ଣ୍ଣନା କରିଛ ଜାତି ଇତିହାସ, ଓଡ଼ିଶାର ପୂଜା ପର୍ବ। ତେଣୁ ମା ବିଲଶାରଳା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ ଶାରଳାଙ୍କର ବଡ଼ ଭଉଣୀ।